सरपंच ସେମାନେ ପଞ୍ଚାୟତ ଦିଅନ୍ତୁ ଜଜ ତୈନାୟକ ଭାଇମାନେ ଜଜ ତୈନାୟକ ମା ଭଉଣୀମାନେ ତାଳି ଶୁଭୁନି ମା ଭଉଣୀ ଭାଇମାନେ ତାଳି ହଉନି ଶୁଭୁନି ବେଲେ ଆମର ପଞ୍ଚାୟତର ସରପଞ୍ଚ ମଧ୍ୟ ନାଚିବା ପାଇଁ ପ୍ରସ୍ତୁତ ହେଲେ ବହୁତ ଧନ୍ୟବାଦ। सरपंच से मत नाचे ताली मारतु उत्साहित दिंतु बंद करवा से जोरदार करताली दिंतु से सुंदर भाव प्रदर्शन कले से उत्साहित देवा।